ସମଗ୍ର ବିଶ୍ୱରେ ଦ୍ରୁତଗତିରେ ବୃଦ୍ଧି ପାଉଥିବା ଜନସଂଖ୍ୟା ଚିନ୍ତାର କାରଣ ପାଲଟିଛି। କିନ୍ତୁ ଯଦି ଆମେ ଅନେକ ଅତ୍ୟାଧୁନିକ ଆକଳନକୁ ଦେଖିବା, ଜନସଂଖ୍ୟାର ଗତି ହ୍ରାସ ପାଇଛି। ତାପରେ ଏକ ସମୟ ଆସିବ ଯେତେବେଳେ ଏହାର ଗତି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଏବଂ ଆଗାମୀ ସମୟରେ ମାନବ ଜନସଂଖ୍ୟା କମିବା ଆରମ୍ଭ କରିବ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ସମଗ୍ର ପୃଥିବୀ ଅସୁବିଧାରେ ପଡ଼ିଥିବା ବେଳେ ଆଗାମୀ ଦିନର ଜନସଂଖ୍ୟା ହ୍ରାସ ମଧ୍ୟ ଚିନ୍ତାର କାରଣ ହୋଇପାରେ, କାରଣ ଏହା ଅର୍ଥନୀତିକୁ ସିଧାସଳଖ ପ୍ରଭାବିତ କରିବ। ଏକ ନୂତନ ଅଧ୍ୟୟନରେ କୁହାଯାଇଅଛି, ଆସନ୍ତା 300 ବର୍ଷ ମଧ୍ୟରେ ପୃଥିବୀର ଜନସଂଖ୍ୟା 1/4କୁ ହ୍ରାସ ପାଇବ। ଅର୍ଥାତ୍ ବର୍ତ୍ତମାନ ପୃଥିବୀ ଜନସଂଖ୍ୟା 800 କୋଟି, ତେବେ ଆଗାମୀ ବର୍ଷରେ ଏହା 200 କୋଟିକୁ ହ୍ରାସ ପାଇବ। ବିଶେଷଜ୍ଞମାନେ କହିଛନ୍ତି, 2050 ସୁଦ୍ଧା ପୃଥିବୀର ଜନସଂଖ୍ୟା ସର୍ବୋଚ୍ଚ ସ୍ତରରେ ରହିବ। 27 ବର୍ଷରେ ଜନସଂଖ୍ୟା ପ୍ରାୟ 1000 କୋଟିକୁ ବୃଦ୍ଧି ପାଇପାରେ। ଆମେରିକାରେ ଏକ ଜନସଂଖ୍ୟା ଅନୁସନ୍ଧାନ କେନ୍ଦ୍ର କହିଛି, ଆମର ଆଗାମୀ ପିଢ଼ି ଜନସଂଖ୍ୟା ହ୍ରାସ ପାଇବ। ଆଗାମୀ 2.0କୁ ହ୍ରାସ ପାଇବ, ଯାହା ଜନସଂଖ୍ୟା ଉପରେ ଗଭୀର ପ୍ରଭାବ ପକାଇପାରେ। ଭାରତର TFR ପୂର୍ବରୁ 1.8କୁ ହ୍ରାସ ପାଇ ସାରିଛି। ଭାରତର ହାରାହାରି ବୟସ 28 ବର୍ଷ ରହିଅଛି, କିନ୍ତୁ 2048ରେ ଏହା 40 ବର୍ଷକୁ ବୃଦ୍ଧି ପାଇବ। ଅର୍ଥାତ୍ ଭାରତରେ ପ୍ରଜନନ ହାର ମୃତ୍ୟୁ ହାରଠାରୁ କମ୍ ହେବ। ସେହି ଅନୁଯାୟୀ ପୃଥିବୀର ଅନେକ ଦେଶ ଜନସଂଖ୍ୟା ସଙ୍କଟର ସମ୍ମୁଖୀନ ହେବ। ସମ୍ପ୍ରତି ଜାପାନ ଏବଂ ଚାଇନା ପରି ଅନେକ ବିକଶିତ ଦେଶ ହ୍ରାସ ପାଉଥିବା ଜନସଂଖ୍ୟା ଦ୍ୱାରା ବହୁତ ଅସୁବିଧାରେ ପଡ଼ିଛନ୍ତି। ଏଠାରେ ମୃତ୍ୟୁହାର ଜନ୍ମ ହାରଠାରୁ ଅଧିକ ଏବଂ ଏଠାରେ ବୃଦ୍ଧ ଜନସଂଖ୍ୟା ଅଧିକ। ଜନସଂଖ୍ୟା ବୃଦ୍ଧି ପାଇବା ଏଠାରେ ସରକାରଙ୍କର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ସେଠାକାର ଯୁବବର୍ଗମାନେ ବିବାହ କରିବାକୁ ଉତ୍ସାହିତ ହେବେ। ବୈଜ୍ଞାନିକ ଅନୁସନ୍ଧାନକାରୀମାନେ କହିଛନ୍ତି, 2026 ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ବର୍ତ୍ତମାନ ପୃଥିବୀର ପ୍ରଜନନ ହାର 2.1, କିନ୍ତୁ ଆସନ୍ତା 2 ବର୍ଷ ମଧ୍ୟରେ ଏହା 2.0କୁ ହ୍ରାସ ପାଇବ, ଯାହା ଜନ୍ମହାର ଉପରେ ସିଧାସଳଖ ପ୍ରଭାବ ପକାଇବ। ଯଦି ଏହାକୁ ଆଧାର କରି ଗଣନା କରାଯାଏ, ତେବେ ଆଗାମୀ 300 ବର୍ଷରେ ବିଶ୍ୱ ଜନସଂଖ୍ୟା ମାତ୍ର 200 କୋଟିକୁ ହ୍ରାସ ପାଇବ। ପରେ ଏହା କ୍ରମେ ହ୍ରାସ ପାଇବା ଶୂନ୍ୟରେ ପରିଣତ ହେବ। ବୈଜ୍ଞାନିକ ମଣିଷ ଜନସଂଖ୍ୟା ଶୂନ୍ୟ ହେବାର ତାରିଖ 2350 ମସିହା ପରେ ହେବ ବୋଲି ଆକଳନ କରିଛନ୍ତି।